ସକାଳ 6ଟାରୁ ହୀରାକୁଦ ଜଳଭଣ୍ଡାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ବନଖଣ୍ଡର 21ଟି ଟିମ୍ ଏହି କାମରେ ଲାଗିଛନ୍ତି। 72 ଜଣ କର୍ମଚାରୀଙ୍କ ସମେତ ସମ୍ବଲପୁର ଓ ୟୁଏଟିର ଛାତ୍ରଛାତ୍ରୀ ଏହି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ ମୋଟର ଚାଳିତ ଡଙ୍ଗାରେ ବାଇନାକୁଲାର, କ୍ୟାମେରା ଆଦି ଧରି ଜଳଭଣ୍ଡାରକୁ ପ୍ରବେଶ କରିଛନ୍ତି। ଆଜିର ଏହି ଗଣନାରେ 14ଟି ଡଙ୍ଗା, 6ଟି ଲଞ୍ଚ ଏବଂ ଗୋଟିଏ ମୋଟର ଭେହିକଲ ସାମିଲ ଅଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 92 ପ୍ରଜାତିର 1,45,946 ପକ୍ଷୀ ଆସିଥିଲେ। ସିଷ୍ଟମ ଆମର ହେବ ଯେ ଆମର ବ୍ଲକ୍ କାଉଣ୍ଟ ମେଥଡ଼ ହେବ, କିଛି ଗୋଟେ ଟ୍ରାଞ୍ଜିଟ୍ ମେଥଡ଼ ଗୋଟେ ଅଛି। ବ୍ଲକ୍ କାଉଣ୍ଟ ମେଥଡ଼ ହେଲା ମାନେ ଆପଣ ସପୋଜ ମାନେ ଆକାଶରେ ପକ୍ଷୀ ଉଡ଼ୁଛି, ଗୋଟେ 500 ଖଣ୍ଡେ ଉଡ଼ୁଛି, ଆମେ କ'ଣ କରିବା, ସାନ ସାନ ବ୍ଲକ୍ କାଉଣ୍ଟ କରିକି, ସାନ ସାନ ବ୍ଲକ୍ କରିକି ଗୋଟେ ବ୍ଲକ୍ରେ ଯେତିକି ପକ୍ଷୀ ଅଛି ଆମେ ସେତିକି ତାକୁ ମଲ୍ଟିପ୍ଲାଏ କରିକି ଗଣନା କରିବା। ଲକ୍ଡାଉନ୍ରେ ଯେହେତୁ ମାନେ ସବୁ ଇଣ୍ଡଷ୍ଟ୍ରିଆଲ ଟିକେ ବନ୍ଦ ଅଛି, ପଲ୍ୟୁସନ୍ ବି କମ୍ ଅଛି, ସେହେତୁ ଆଶା କରାଯାଉଛି କି ଏଥର ଟିକେ ମାନେ ବିଭିନ୍ନ ପ୍ରକାର ପକ୍ଷୀ ଟିକେ ଆସିଥିବେ। ଟୋଟାଲ 72 ଜଣ ଅଛନ୍ତି ଏବଂ ଟୋଟାଲ ଆମର ରିଜର୍ଭକୁ 356 ସ୍କୋୟାର କିଲୋମିଟର ଏରିଆରେ ଏସବୁ କରାଯାଉଛି। ଗତ ବର୍ଷ ପ୍ରାୟ 96 ଭେରାଇଟିର ପକ୍ଷୀ ଆସିଥିଲେ ଏବଂ ଏଥର ବଢ଼ିବାର ଆଶା କରାଯାଉଛି।